हाय फ्रेंड्स मते आज राति 4टाରୁ ଉଠିବାକୁ ପଡ଼ିଲା କାରଣ ମୁଁ ଆଗକୁ କହିବି। ମୁଁ ଉଠିବା ପରେ ମୋର ସବୁ ନିତ୍ୟ କାମ ସାରିଲି, ତାପରେ ଗାଧେଇ ପଡ଼ି ବାହାରିଲି। ମୋର ହିରୋ ହୋଣ୍ଡାକୁ ଧରି ଚାଲିଲି ଗାଡ଼ି ପାଖକୁ। ଗାଡ଼ିକୁ ସଫା କରିବା ପରେ ପାଣି ଢାଳି ଧୋଇଦେଲି। ଦେଖନ୍ତୁ ଗାଡ଼ିଟିକୁ ମୋର ସଫା କରିଦେଲି। ତାପରେ ଠାକୁରଙ୍କୁ ଡାକି ଗାଡ଼ି ଷ୍ଟାର୍ଟ କରିଲି ଆଉ ବାହାରି ପଡ଼ିଲି। କାରଣଟି ହେଲା ଗୋଟିଏ ପେସେଣ୍ଟକୁ ନେଇ ଯିବି ଆଜି କଟକ। ମୁଁ ଆସି ପହଞ୍ଚିଗଲି କଷ୍ଟମରଙ୍କ ଘର ପାଖରେ। ଗାଡ଼ିରେ ବସି ମୁଁ ତାଙ୍କୁ ଅପେକ୍ଷା କରିଲି। ସେମାନେ ଆସିଗଲେ। ଆମେମାନେ ବାହାରିଲୁ କଟକ ଅଭିମୁଖେ। ଆମେ ଯାଉ ଯାଉ ଟାଇମ୍ ହୋଇଗଲା ଟିଫିନ୍ କରିବାର। ଦେଖନ୍ତୁ ଭାଇନା ଆମର ଟିଫିନ୍ ବାଢ଼ୁଛନ୍ତି। ମୁଁ ଉପମା ଆଉ ତରକାରୀ ଖାଇଲି। ଟିଫିନ୍ କରିସାରି ପୁଣି ଚାଲିଲୁ କଟକ ଅଭିମୁଖେ। ଗାଡ଼ିରେ ଫ୍ୟୁଲ୍ ସରିଯାଇଥିଲା। ମୁଁ ଫ୍ୟୁଲ୍ ଭରିଲି। ଆସି ପହଞ୍ଚିଗଲୁ କଟକରେ। ମୁଁ ସେମାନଙ୍କୁ ଛାଡ଼ିବା ପରେ ମୁଁ ଟିକେ ରେଷ୍ଟ କରିଲି। ସେମାନେ ଏହି ହସ୍ପିଟାଲକୁ ଗଲେ। ଆମର ସବୁ କାମ ସରିବା ପରେ ବାହାରିଲୁ ଗାଁକୁ ଯିବା ପାଇଁ। ସେତିକିରେ ଆମର 2 ପହରର ଖାଇବା ଟାଇମ୍ ହୋଇଯାଇଥିଲା। ଆମେ ଏହି ହୋଟେଲକୁ ଆସିଲୁ। ମୁଁ ଚିକେନ ବିରିୟାନୀ ଖାଇଲି। ବିରିୟାନୀଟା ଭାରି ଟେଷ୍ଟ ଥିଲା। ତାପରେ ବାହାରିଲୁ ଗାଁ ଅଭିମୁଖେ। ଆମେ ଆସି ପହଞ୍ଚିଗଲୁ। ମୁଁ ସେମାନଙ୍କୁ ତାଙ୍କ ଘର ପାଖରେ ଛାଡ଼ିଦେଲି। ଆସି ଗାଁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ମୁଁ ଗାଡ଼ିକୁ ପାର୍କ କରିଲି ଆଉ ଆସିଗଲି ମୋ ଘରକୁ। ସାଙ୍ଗମାନେ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ ଏମିତି ଲାଇକ୍ କରିବେ, ସେୟାର କରିବେ।